ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ଦିନ ଦେଶର ତିନିଟି ବିମାନ ବନ୍ଦରର ଉଦ୍ଘାଟନ କରିଛନ୍ତି। ଛତିଶଗଡ଼ର ସୁରଗୁଜା, ମଧ୍ୟପ୍ରଦେଶର ରେବା ଏବଂ ଉତ୍ତରପ୍ରଦେଶର ସାହାରନପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ ତିନୋଟି ବିମାନ ବନ୍ଦରକୁ ଉଦ୍ଘାଟନ କରିଛନ୍ତି। କେନ୍ଦ୍ର ସରକାରଙ୍କ ଉଡ଼ାନ ଉଡ଼େ ଦେଶ କା ଆମ ନାଗରିକ ଏବଂ ବିମାନ ଚଳାଚଳ ଖୁବ ଶୀଘ୍ର ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଛତିଶଗଡ଼ ସରକାର ବିଶ୍ୱାସ କରିଛନ୍ତି ଯେ ବାୟୁ ସଂଯୋଗ ସରଗୁଜା ବାସିନ୍ଦା ତଥା ଯଶପୁର, ସୁରଜପୁର, ବଳରାମପୁର ଭଳି ନିକଟବର୍ତ୍ତୀ ଜିଲ୍ଲାକୁ ସହଜ ସୁବିଧା ଯୋଗାଇବ। କୋରିଆ ଏବଂ ମାନେନ୍ଦ୍ରଗଡ଼ ଚିରମିରି ଭରତପୁର ଦେଶର ପ୍ରମୁଖ ସହରକୁ ଯାଇଛି। ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ସରଗୁଜା ଅମ୍ବିକାପୁରର ମା ମହାମାୟା ବିମାନ ବନ୍ଦରରେ ଏୟାରଷ୍ଟ୍ରିପ୍ ନବୀକରଣ ଭାରତ ସରକାରଙ୍କ ଆରସିଏସ୍ ଅଧୀନରେ କରାଯାଇଥିଲା। ଏହି ବିମାନ ବନ୍ଦର 365 ଏକର ଉପରେ ବ୍ୟାପିଥିଲା ଏବଂ 80 କୋଟି ବ୍ୟୟରେ ନିର୍ମିତ ହୋଇଥିଲା ଏବଂ ବାର୍ଷିକ 5 ଲକ୍ଷ ଯାତ୍ରୀଙ୍କ ଆନୁମାନିକ କ୍ଷମତାକୁ ଦୃଷ୍ଟିରେ ରଖି ଟର୍ମିନାଲ ବିଲ୍ଡିଂକୁ ସମ୍ପ୍ରସାରିତ କରାଯାଇଥିଲା। ନୂତନ ସୁଯୋଗ। ରାଜ୍ୟପାଳ ରମେନ ଡେକା ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମ ମୋହନ ନାଇଡୁଙ୍କ ସହ ଭର୍ଚୁଆଲ ଉଦ୍ଘାଟନୀ ଉତ୍ସବରେ ଯୋଗ ଦେଇଥିବା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେଓ ଏହି ଉଦ୍ଘାଟନୀ ଉତ୍ସବକୁ ଛତିଶଗଡ଼ର ଆଦିବାସୀ ସମ୍ପ୍ରଦାୟ ତଥା ଦୁର୍ଗମ ଅଞ୍ଚଳର ବିକାଶର ମୁଖ୍ୟ ସ୍ରୋତରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବର୍ଣ୍ଣନା କରିଛନ୍ତି। ଏହା ଏହି ଅଞ୍ଚଳର ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟସେବା ଏବଂ ନିଯୁକ୍ତି ପାଇଁ ନୂତନ ସୁଯୋଗ ଯୋଗାଇବ। 2047 ସୁଦ୍ଧା ଏକ ବିକଶିତ ଭାରତର ସ୍ୱପ୍ନରେ ଯୋଗଦାନ କରି ଆମେ ଗର୍ବିତ। ବାୟୁ ସଂଯୋଗ କେବଳ ଯାତ୍ରାକୁ ସରଳ କରିବ ନାହିଁ, ବରଂ ସ୍ଥାନୀୟ ଅର୍ଥନୀତିକୁ ମଧ୍ୟ ମଜବୁତ କରିବ ବୋଲି ଶ୍ରୀ ସାଇ କହିଛନ୍ତି। ଏହି ବିମାନଗୁଡ଼ିକ ସୁରଗୁଜାକୁ ରାୟପୁର, ଜଗଦଲପୁର, ଜବଲପୁର, କୋଲକାତା ଏବଂ ଦିଲ୍ଲୀ। ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ମୋହନ ଯାଦବ, ରେବାରୁ ଆସିଥିବା ଉପମୁଖ୍ୟମନ୍ତ୍ରୀ ରାଜେନ୍ଦ୍ର ଶୁକ୍ଲା ଏବଂ ଉପମୁଖ୍ୟମନ୍ତ୍ରୀ ଜଗଦୀଶ ଦେବଡା ରେବା ଠାରୁ ଉଦ୍ଘାଟନୀ ସମାରୋହରେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଦୁଇଟି ବିମାନ ସହିତ ଛୋଟ 19 ସିଟ୍ ବିଶିଷ୍ଟ ବିମାନ ସହିତ ସିଂଗ୍ରାଉଲିରୁ ଆସୁଥିବା ଗୋଟିଏ ବିମାନ ରେବାକୁ ଖଜୁରାହୋ ଦେଇ ରାଜ୍ୟ ରାଜଧାନୀ ଭୋପାଳକୁ ସଂଯୋଗ କରିବ ଏବଂ ଅନ୍ୟଟି ଜବଲପୁରକୁ ଉଡ଼ିବ। କର୍ତ୍ତୃପକ୍ଷ ନଭେମ୍ବରରେ 72 ସିଟ୍ ବିଶିଷ୍ଟ ବିମାନ ଚଳାଚଳ ନିଲାମ କରିବାକୁ ଯୋଜନା କରୁଛନ୍ତି ବୋଲି ରାଜ୍ୟ ସରକାର କହିଛନ୍ତି। ଖୁବ ଶୀଘ୍ର ଭୋପାଳରୁ କାର୍ଯ୍ୟକ୍ଷମ ହେବ। ସିଭିଲ ବିମାନ ବନ୍ଦରର ନିଜସ୍ୱ ରନୱେ ନଥିବାରୁ ଏୟାରଫୋର୍ସ ଷ୍ଟେସନ ପାଖରେ। ରିପୋର୍ଟରେ କୁହାଯାଇଛି ଯେ ସ୍ଥାନୀୟ ପ୍ରଶାସନ ଏପର୍ଯ୍ୟନ୍ତ ସାହାରନପୁରରେ ବିମାନ ଚଳାଚଳ କାର୍ଯ୍ୟସୂଚୀ ଗ୍ରହଣ କରିନାହିଁ ଏବଂ କୌଣସି ବିମାନ କମ୍ପାନୀ ସେବା ଆରମ୍ଭ କରିବାକୁ ଏପର୍ଯ୍ୟନ୍ତ ପ୍ରସ୍ତାବ ଦେଇନାହାନ୍ତି। ଭିଡିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଧନ୍ୟବାଦ।